ମୋ ମାମାଟା ଏଇଠି ଏଇଟା ମୋ ମାମାଟା ଆମ ଝିଅଟା ଏଇଟା ତତେ ଗେଲ କରିବିନି ଆଉ କାହିଁକି ଇର୍ଷା କରୁଛ କାହିଁକି ମୋ ନାଇଁ ଜମା ନାହିଁ ଏଇଟା ମୋ ଗେଲୁଟା କାହିଁକି ମୋ ମୁହଁ କଣ ଠେଲୁଛି ଦିଦିର କାହିଁକି ଏଇଟା ମୋ ମାମା ତମେ ମୋ କଥା ମାନୁଛ ଦିଦି ମୋର ସବୁ କଥା ମାନୁଛି ମାମା ଜମା ନାହିଁ ଏଇଠି ରିହାନ ଏଇଠି ମୋର ହଁ ତୁଆ ଦିଜନ ଯାଇଗଲ ଏଇଠି ଦିଦି କି ଗଲା ଏଇଠି ମାମା ମୋ କୋଳରେ ବସି ଗେଲ ହବା ସୁବିଆ ଦିଜନ ଜାଗା ଆସ ହେଲା ଦିଜନ ଯାକୁ ଗେଲ